ଦେଖନ୍ତୁ, ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆମେ ଏବେ ଅଛୁ ତାଲଚେର ବ୍ଲକ ଅନ୍ତର୍ଗତ ଗୋବରା ଗ୍ରାମରେ। ଏଠି ଦେଖନ୍ତୁ, ଗୋବରା ଗ୍ରାମରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ 53 ବର୍ଷ ପୂଜା କମିଟି ସମ୍ପୂର୍ଣ୍ଣ କରିଛି। ସେହି ପରିପ୍ରେକ୍ଷୀରେ ଯେହେତୁ ଏହି ପୂଜା କମିଟି ବହୁତ ବାଧାବିଘ୍ନ ପରେ 53 ବର୍ଷ ପୂଜା କମିଟି ସମ୍ପୂର୍ଣ୍ଣ କରିଛି, ଆମେ ସିଧାସଳଖ କଥା ହେବା ଯେ ଏଠି ପୂଜା କମିଟିର ସଦସ୍ୟ ଅଛନ୍ତି ବା ଏଠି ଯେ ସମ୍ପାଦକ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଏଇ ଯେଉଁ ପୂଜା କମିଟି ସେ କରୁଛନ୍ତି ବା 53 ବର୍ଷ ପରିପୂର୍ଣ୍ଣ ହେଇଗଲାଣି ଏଇ ପୂଜା କମିଟି, ତ କେମିତି ପୂଜା କମିଟି କରୁଛନ୍ତି ବା କ'ଣ ଏଇ ବର୍ଷର ତାଙ୍କର କ'ଣ ସଦୃଶ ରହିଛି ଏଇ ମାଆଙ୍କୁ ଗଜଲକ୍ଷ୍ମୀ ପୂଜା କରୁଛନ୍ତି? ଆଜ୍ଞା, ଆପଣଙ୍କୁ ଅର୍ଗସ୍ନିକୁ ସ୍ୱାଗତ। ଆଜି ମାଆଙ୍କ ଗଜଲକ୍ଷ୍ମୀ ପୂଜା, ଆଜି 53 ବର୍ଷରେ ପଦାର୍ପଣ କରୁଛନ୍ତି ଆପଣ ପୂଜା କମିଟି, ତ କିପରି ପୂଜା ଅନୁଷ୍ଠାନ ଆରମ୍ଭ କରୁଛନ୍ତି ଆଉ କିପରି ଆଜି 53 ବର୍ଷରେ ସେଇ ବିଷୟଟି କହିବେ? ଜୟ ମା ଗଜଲକ୍ଷ୍ମୀ। ଆମର ଏଇ କାର୍ଯ୍ୟକ୍ରମ ଆମ ଜନ୍ମ ପୂର୍ବରୁ ହେଇଆସୁଛି। ଆମେ ଯେତେବେଳେ ଛୋଟ ଛୋଟ ଦେଖୁଥିଲୁ ହୋଇଥିଲୁ ପୂଜା ଆମେ ଦେଖୁଥିଲୁ, କିନ୍ତୁ ଆଜକୁ ପ୍ରାୟ ଆମେ 25-30 ବର୍ଷ ହେଲାଣି ଏଇ ପୂଜା ବହୁତ ବାଧାବିଘ୍ନ ସହିକି ମାଆଙ୍କର ଆଶୀର୍ବାଦରୁ ଚଳେଇ ଆସୁଛୁ। ଆଜି ମଧ୍ୟ ଏ ବର୍ଷ ବି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା ସମ୍ପନ୍ନ ହୋଇଛି। ଆଜି ମାଆଙ୍କର ପୂଜା ବର୍ତ୍ତମାନ ହୋମ ଯଜ୍ଞ ସରିଲାଣି ଏବଂ ଏହାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଅଛି, ନଡ଼ୁ ଲିଲାମ, ତା'ପରେ ନାମ ସଂକୀର୍ତ୍ତନ ପଶାଣି ଏବଂ ଏହି ପ୍ରକାର ବିଭିନ୍ନ ଏବଂ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ ଅଛି। ସବୁ ପ୍ରକାର ଆହୁରି 5 ଦିନ ଧରି ଚାଲିବ। ଏଇ ବର୍ଷ ପୂଜା କମିଟି ତରଫରୁ ଆପଣ କ'ଣ ମାଆଙ୍କୁ ଯେତେ ପୂଜା କରୁଛନ୍ତି ଏଥର କ'ଣ ଚିତ୍ରଣ କରୁଛନ୍ତି? ଏ ବର୍ଷ ମାଆଙ୍କର ହେଇଛି ଆମର ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜର ଚିତ୍ରଣ ହେଇଛି ଡେକୋରେସନରେ। ଯେହେତୁ ଏ ବର୍ଷ ଜଗନ୍ନାଥଙ୍କର ବି ଆମର ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ଟିକେ ଅଘଟଣ ଥିଲା, ସେଇଟା ବି ଲୋକମାନଙ୍କୁ ଦର୍ଶାଯାଇଛି ଏଇ ଡେକୋରେସନ ମାଧ୍ୟମରେ ଏବଂ ସ୍ୱର୍ଗଦ୍ୱାରର ଚିତ୍ରଣ କରାଯାଇଛି। ଲୋକମାନେ ଏଥିରୁ କିଛି ଶିଖିପାରିବେ, ଭବିଷ୍ୟତରେ ସେମାନେ ନିଜକୁ ସଚେତନ କରିବେ। ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲୁ ତାଙ୍କ ସହିତ ଯେ ଏଠି ଏଇଥର ମାଆ ଗଜଲକ୍ଷ୍ମୀ ପୂଜା ପୂଜା ପାଉଛନ୍ତି, ସେ ପରିପ୍ରେକ୍ଷୀରେ ସେ ଏକ ମାଆଙ୍କୁ ଯେଉଁ ପୂଜା କରୁଛନ୍ତି ସେ ଭିତରେ ଏତେ ଚିତ୍ରଣ ବି କରୁଛନ୍ତି, ଯେହେତୁ ପହଣ୍ଡି ବି ଯେ ଚିତ୍ରଣ କରୁଛନ୍ତି, ଯେହେତୁ ଏବେ ଜଣେ ଲୋକ ଶେଷ ନିଶ୍ୱାସ ତ୍ୟାଗ କଲାପରେ ଯେହେତୁ ଶ୍ମଶାନ ଭୂମି ବା ସ୍ୱର୍ଗଦ୍ୱାର ଚିତ୍ରଣ କରୁଛନ୍ତି, ସେ ଆମେ ଆଉ ଜଣେ ତାଙ୍କ କର୍ମକର୍ତ୍ତା ବା ଯେ ସଭାପତି ତାଙ୍କ ସହିତ କଥା ହେବା, ଯେ ପୂଜା କମିଟି ସଭାପତି ଅଛନ୍ତି, ଯେ ଏଇ ବର୍ଷ ପୂଜା କମିଟି କେମିତି ଧୁମଧାମରେ ସେ ପାଳନ କରୁଛନ୍ତି? ଆଜ୍ଞା, ଏଇଥର ପୂଜା କମିଟି କେମିତି ଧୁମଧାମରେ ଆପଣ ପାଳନ କରୁଛନ୍ତି? ଜୟ ମା ଲକ୍ଷ୍ମୀ। ଆମର ପୂଜା 53 ବର୍ଷ ଚାଲିଛି, ଭଲ ଭାବରେ ପୂଜାଟି ଆମ ଅନୁଷ୍ଠିତ ହୋଇଯାଇଛି, ସମସ୍ତ ପିଲାମାନଙ୍କର ସହଯୋଗ ସକାଶେ ଚାଲିଛି ପୂଜାଟି। ଆମର ବର୍ତ୍ତମାନ 55 ପିଲା ଅଛନ୍ତି, 55 ସଦସ୍ୟ କାମ କରୁଛନ୍ତି, ପୂଜାରେ ସାହାଯ୍ୟ କରୁଛନ୍ତି ସବୁ ପିଲାମାନେ ମିଶିକି। କେମିତି ଆଡ଼ମ୍ବରପୂର୍ଣ୍ଣ ପୂଜା ଆରମ୍ଭ କରିବେ, କେମିତି ପ୍ରଶାସନ କି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି? ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ କିଛି ନାହିଁ, ଆମର ପୂଜାଟି ଭଲ ଭାବରେ ହେଲା, କଳସ ଯାତ୍ରା ହେଲା, ପୂଜା ବର୍ତ୍ତମାନ ସମ୍ପନ୍ନ ହୋଇଗଲା, ଏବେ ଅନ୍ନପ୍ରସାଦ ପିଲାମାନେ ଖାଇବେ। ତାପରେ ଆମର ଅଛି ଶନିବାର ଦିନ ସନ୍ଧ୍ୟାବେଳେ ଲଡ଼ୁ ନିଲାମ ଅଛି, 7ଟା ବେଳେ ଲଡ଼ୁ ନିଲାମ ହେବ, ଆଉ ସନ୍ଧ୍ୟାବେଳେ ବି ଅନ୍ନପ୍ରସାଦର ବ୍ୟବସ୍ଥା ଅଛି, ନାମ ସଂକୀର୍ତ୍ତନ ସହ ହେବ, ରବିବାର ଦିନ ଭସାଣି କାର୍ଯ୍ୟକ୍ରମ ହେବ ସନ୍ଧ୍ୟାବେଳେ। ଦେଖନ୍ତୁ, ଯେହେତୁ 5 ଦିନ ଧରି ଏହି ପୂଜା କାର୍ଯ୍ୟକ୍ରମ ହେବ, ସେଠୁ ମାଆଙ୍କ ଆଜ୍ଞା ଲୋଡ଼ ମଧ୍ୟ ନିଲାମର ଏଠି ପ୍ରକ୍ରିୟା ରହିଛି, ଯେହେତୁ ମାଆଙ୍କ ଆଜ୍ଞା ଲୋଡ଼ ମଧ୍ୟ ନିଲାମ ହେବ, ତାପରେ ଭସାଣିର ଅଛି, ଯେହେତୁ ଏଇ ବର୍ଷ ସାରା ରାଜ୍ୟରେ DJ ମୁକ୍ତ କରାହେଉଛି, ଏଠି ମଧ୍ୟ DJ ମୁକ୍ତ ଭସାଣି କରିବାର ପ୍ରପୋଜାଲ୍ ଅଛି, ତ ସେହି ପ୍ରକ୍ରିୟାରେ ଦେଖିବାକୁ ଗଲେ ଆମେ ଆଉ ଜଣେ କର୍ମକର୍ତ୍ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଏଇ ବର୍ଷ ପୂଜା କେମିତି କରୁଛନ୍ତି ଆଉ ମାଆଙ୍କ ଆଶୀର୍ବାଦ କେମିତି ଏଇ ଗାଁ ଉପରେ ରହିବ ସେ ବିଷୟରେ କଥା ହେବା। ଆଜ୍ଞା, ଏଥର ମାଆଙ୍କ ଆଶୀର୍ବାଦ କେମିତି ରହିବ ଆପଣ ଗାଁ ଉପରେ, ତ ଯେହେତୁ ପାଖାପାଖି 55ରୁ ଉର୍ଦ୍ଧ୍ୱ ଏଠି ମେମ୍ବର ସଦସ୍ୟ ଅଛନ୍ତି, ତ କେମିତି ପୂଜା ଆଡ଼ମ୍ବରପୂର୍ଣ୍ଣ କରିବେ? ଜୟ ମା ଲକ୍ଷ୍ମୀ। ଆଜକୁ 53 ବର୍ଷ ହେଲାଣି ଆମର ଗୋବରା ଗ୍ରାମରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସିଛି। ଆମ ପୂର୍ବରୁ ଆମ ବାପା ଦାଦାମାନେ ପୂଜା କରିଆସୁଥିଲେ, ଆମେ ପାଖାପାଖି 25 ବର୍ଷ ହେଲାଣି ଏ ପୂଜା ମଧ୍ୟ କରିଆସୁଛୁ। ଏଥର ଆମେ ଆମର ଡେକୋରେସନ ମାଧ୍ୟମରେ ସୂଚାଇଛୁ ଯେ ଆଜି ମଲେ କାଲି 2 ଦିନ, ଏ ଧନ ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ, ତେଣୁ ଏଠି ସ୍ୱର୍ଗଦ୍ୱାରର ଚିତ୍ର ଆମେ ଦେଇଛୁ, ସମସ୍ତେ ଶେଷରେ ସେହି ସ୍ୱର୍ଗଦ୍ୱାରରେ ଲୀନ ହୋଇଯିବା, ସେହି ଚିତ୍ର ଦେଇଛୁ, ଯାହାକି ଆମର ସମାଜକୁ ଏକ ଭଲ ବାର୍ତ୍ତା ଯିବ ବୋଲି ଆମେ ଆଶା ରଖି ଏଇ ଡେକୋରେସନଟି କରିଛୁ। ଏବଂ ଆମର ମାଆଙ୍କର କୃପା 53 ବର୍ଷ ଧରିକି ଆମ ଗାଁକୁ ରହିଛି ଏବଂ ଆଗକୁ ରହିବ ବୋଲି ମାଆଙ୍କ ପାଖରେ ଏଇ ପ୍ରାର୍ଥନା କରିଛୁ। ଆମର 55 ପିଲା ଏଥିରେ ସବୁ ସଦସ୍ୟ ଭକ୍ତିଭାବରେ ଆଜି ପୂଜାଟି ସାରିଲେ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେ ପ୍ରାର୍ଥନା ମଧ୍ୟ କରିଛୁ।
ଦେଖନ୍ତୁ ଆମ କଥା ହେଲା, ଯେହେତୁ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆଜି ମାଆଙ୍କ ପାଖରେ ସେ ଆଶୀର୍ବାଦ ଭିକ୍ଷା କଲେ, ଯେହେତୁ ଏହି ପୂଜା କମିଟି ପାଖାପାଖି 53ତମ ବର୍ଷ ପୂର୍ଣ୍ଣ କରିଛି, ସେ ପରିପ୍ରେକ୍ଷୀରେ ବହୁତ ଆଡ଼ମ୍ବରପୂର୍ଣ୍ଣ ପୂଜା କରିବା ସହ ସହିତ ଯେହେତୁ ମାଆଙ୍କ ଆଙ୍ଗାଲଡ଼ ନିଲାମ ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ପୂଜା କମିଟି ଅନୁଷ୍ଠିତ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।